ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚୁଲବୁଲି ଅଭିନେତ୍ରୀ ରିୟା ଦେ ନିଜ ଶାଶୁଘରେ ରୋଷେଇ କରୁଥିଲେ। ତାପରେ ଯାହା ହେଲା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସୂଚନା ଅନୁଯାୟୀ ଓଡ଼ିଆ ଅଭିନେତ୍ରୀ ରିୟା ଦେ ଗତ କିଛିଦିନ ହେଲା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିବାହ ପରେ ବର୍ତ୍ତମାନ ଶାଶୁଘର ଅଛନ୍ତି। ଦୀର୍ଘ ଦିନ ଧରି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି ରିୟା। ସେ ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ଚଳଚ୍ଚିତ୍ରକୁ ଦେଖିବାକୁ ଫ୍ୟାନ୍ମାନେ ଚାତକ ଭଳି ଚାହିଁ ବସିଛନ୍ତି। ତେବେ ଖବର ଅନୁଯାୟୀ ରିୟା ଅନେକ ଦିନ ଧରି ଶିଳ୍ପପତି ସୁନୀଲଙ୍କୁ ଭଲ ପାଇ ଆସୁଥିଲେ। ଏହାପରେ ସେ ନିଷ୍ପତ୍ତି ନେଲେ ବିବାହ କରିବା ପାଇଁ। ତାପରେ ସେ ସୁନୀଲଙ୍କୁ ବିବାହ କରିଛନ୍ତି। ମୁଖ୍ୟତଃ ସମସ୍ତ ଝିଅର ସ୍ୱପ୍ନ ରହିଥାଏ ଯେ ତାଙ୍କର ମନର ମଣିଷକୁ ବିବାହ କରିବା, ଏବଂ ସେହି ସ୍ୱପ୍ନ ଯେତେବେଳେ ସତ ହେବାକୁ ଲାଗିଥାଏ ତେବେ ତାଙ୍କୁ ଦୁନିଆର ସବୁ ସୁଖ ଏକା ସହିତ ମିଳିଗଲା ବୋଲି ମନେ ହୋଇଥାଏ। ରିୟା ବର୍ତ୍ତମାନ ନିଜ ଶାଶୁଘରେ ବହୁତ ଖୁସିରେ ଅଛନ୍ତି। ଅଭିନେତ୍ରୀ ରିୟାଙ୍କର ବିବାହରେ ଅନେକ ବଡ଼ ବଡ଼ ଓଡ଼ିଆ ଷ୍ଟାର୍ମାନଙ୍କର ସମାଗମ ହୋଇଥିଲା। ତାଙ୍କର ବାହାଘରରେ ଅନ୍ୟାନ୍ୟ ଓଡ଼ିଆ ଅଭିନେତ୍ରୀମାନେ ରିୟାଙ୍କ ସହିତ ଖୁବ୍ ମଜାମସ୍ତି କରିଥିବାର ନଜର ଆସିଥିଲେ। ତେବେ ରିୟା ନିଜ ଶାଶୁଘରେ ରୋଷେଇ କରି ବହୁତ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ତିଆରି କରୁଛନ୍ତି ଏବଂ ସେ ବହୁତ ଖୁସି ଅଛନ୍ତି।